ସବୁଦିନ ରାତିରେ ଶୋଇଲା ବେଳେ ଭାବୁଛନ୍ତି ନା, କାଲି ସକାଳୁ ମୋର ଭଲ ସମୟ ଆସିବ? ପ୍ରତ୍ୟେକଟି ଠାକୁରଙ୍କୁ ମନେ ପକାଉଛନ୍ତି ନା? ଜଗନ୍ନାଥଙ୍କୁ ସ୍ମରଣ କରୁଛନ୍ତି, ଶ୍ରୀରାମଙ୍କୁ ସ୍ମରଣ କରୁଛନ୍ତି, ଶ୍ରୀକୃଷ୍ଣଙ୍କର ଗୀତା ଶୁଣୁଛନ୍ତି, ସବୁ ଦେବଦେବୀଙ୍କୁ ଆରାଧନା କରୁଛନ୍ତି, ତଥାପି ଜୀବନରେ ଭଲ ସମୟ ଆସୁନି ନା? ସମ୍ପତ୍ତି ମାଗୁଛନ୍ତି, କିନ୍ତୁ ସମ୍ପତ୍ତି ଆସୁନି। ଭଲ କ୍ୟାରିୟର ଚାହୁଁଛନ୍ତି, କିନ୍ତୁ କ୍ୟାରିୟର ବି ଭଲ ମିଳୁନାହିଁ। ଭଲ ଜୀବନ ସାଥୀଟିଏ ବି ପାଉନାହାନ୍ତି। ଭାବୁଛନ୍ତି କି ଈଶ୍ୱର ମୋ କଥା କାହିଁକି ଶୁଣୁନାହାନ୍ତି? ଆସନ୍ତୁ ଜାଣିବା ଏହା ପଛର ରହସ୍ୟ କ'ଣ। କାହିଁକି ଆମର ମନୋକାମନା ପୂରଣ ହେଉନାହିଁ? କାହିଁକି ପୂଜା ପାଠ ସବୁ ବ୍ୟର୍ଥ ଯାଉଛି? ଗୋଟିଏ ମଜା କଥା କହୁଛି। ଯେଉଁ ଈଶ୍ୱର ଅବତାର ନେଇ ନିଜେ କଷ୍ଟରୁ ମୁକ୍ତ ପାଇଲେ ନାହିଁ, ଯିଏ ନିଜେ ଏ ଧରାପୃଷ୍ଠରେ ତଡ଼ପିଲେ, କଷ୍ଟ ପାଇଲେ, ଆମେ ତାଙ୍କୁ ପୂଜା କରି ଭାବୁଛୁ ଗୋଟିଏ ନଡ଼ିଆ ଆଉ କିଛି କଦଳୀ ଦେଇ, ସେ କଦଳୀ ଦେଲେ ସେ ଆମକୁ ସେ କଷ୍ଟରୁ ଆମକୁ ମୁକ୍ତ କରିଦେବେ। କଥା ହେଉଛି, ପ୍ରଥମେ ତ ନିଜକୁ ମୁକ୍ତ କରିବା ଦରକାର। ଯିଏ ଉଦାହରଣ ହିଁ ଦେଇନାହାନ୍ତି କି ନିଜେ ସେ ମୁକ୍ତି ପାଉଛନ୍ତି, ଆମେ ଭାବୁଛୁ କି ସେ ଆମକୁ ମୁକ୍ତ କରିଦେବେ। ପ୍ରଥମେ ତ ଜାଣିବା କି ଚାଲନ୍ତୁ, ସେ କ'ଣ କ'ଣ କଷ୍ଟ ପାଇଥିଲେ, କେମିତି ସେ ଦୁଃଖ ଭୋଗିଥିଲେ, ଆଉ ଆମେ ତାଙ୍କଠୁ କେମିତି ଆଶା କରୁଛୁ କି ସେ ଆମକୁ ଦୁଃଖରୁ ମୁକ୍ତ କରିଦେବେ। ତାପରେ ପୁଣି ପ୍ରଶ୍ନ ଆସିବ, ଯଦି ଆମେ ଦୁଃଖରୁ ମୁକ୍ତି ପାଇବା ନାହିଁ, ତାହେଲେ କ'ଣ ପୁରା ପୂଜା ପାଠ ସବୁ ବେକାର? ତାହେଲେ କ'ଣ ଈଶ୍ୱର ଭକ୍ତି ବେକାର? ତାହେଲେ ଆମେ ଶେଷରେ ଜାଣିବା କି ରହସ୍ୟ କ'ଣ, ତାହେଲେ ମୁକ୍ତିର ବାଟ କ'ଣ। ଆସନ୍ତୁ ଶ୍ରୀକୃଷ୍ଣଙ୍କର କାହାଣୀ ଜାଣିବା। ଆମେ ପ୍ରଭୁ ଜଗନ୍ନାଥଙ୍କୁ ବି ଶ୍ରୀକୃଷ୍ଣ ବୋଲି ହିଁ ମନେ ମନେ କରିଥାଉ। ଆମେ ଭାବୁ କି ଶ୍ରୀକୃଷ୍ଣ ହିଁ ଜଗନ୍ନାଥ, ସେଇ ବିଷ୍ଣୁଙ୍କର ଅବତାର। ଚାଲନ୍ତୁ ମହାଭାରତର ଏକ କାହାଣୀ ଜାଣିବା। ଗୋଟେ ଶିଶୁ ଜନ୍ମ ନେଇଛି କି ନାହିଁ, ଜନ୍ମ ନେବା ପୂର୍ବରୁ ହିଁ ତାର ମର୍ଡର ପ୍ଲାନ୍ ଚାଲିଛି। ତାକୁ କେମିତି ହତ୍ୟା କରାଯିବ, କୋଉ ଦିନ ସେ ଜନ୍ମ ନେବ ଆଉ ତାକୁ ଜନ୍ମ ନେଲା ପରେ ତାକୁ ପଥରରେ ଛେଚିକି ହତ୍ୟା କରାଯିବ। ଭାବି ନିଅନ୍ତୁ କି ସ୍ୱୟଂ ପରମ ବ୍ରହ୍ମ ଯିଏ ରାଜପ୍ରସାଦରେ ଜନ୍ମ ନେବା କଥା, ସେ ଅନ୍ଧାରିଆ ଗୋଟେ କାରାଗାରରେ ଜନ୍ମ ନେଉଛନ୍ତି। ସିଚୁଏସନ ଦେଖନ୍ତୁ। ଆଉ ତାଙ୍କୁ ହତ୍ୟାର ଷଡ଼ଯନ୍ତ୍ର ଚାଲିଛି। ଏମିତିକି ସେ ଜନ୍ମ ନେବା ପୂର୍ବରୁ ତାଙ୍କର ଛଅ ଭାଇଙ୍କୁ ହତ୍ୟା କରାଯାଇ ସାରିଛି। ପରମ ବ୍ରହ୍ମ ଜନ୍ମ ନେଉଛନ୍ତି ଗୋଟେ ଅନ୍ଧାରିଆ ରାତିରେ, ଯୋଉଠି ଝଡ଼ ତୋଫାନ ଆସୁଛି। ଆଉ ଜନ୍ମ ନେଇକି ସେ ଶିଶୁ ପରମ ବ୍ରହ୍ମ ନିଜେ ସେ ମା କ୍ଷୀର ପିଇଛନ୍ତି କି ନାହିଁ, ତାଙ୍କୁ ସେ କାରାଗାର ତାଙ୍କ ମା ଆଉ ବାପାଙ୍କୁ ଛାଡ଼ିବାକୁ ପଡୁଛି। ସେ ଜାଗାକୁ ତ୍ୟାଗ କରିବାକୁ ପଡୁଛି। ସେ କାରାଗାର ଛାଡ଼ିକି ତାଙ୍କ ପିତା ବାସୁଦେବ ତାଙ୍କ ଟୋକେଇରେ ମୁଣ୍ଡରେ ଲଦିକି ସେ ନେଇ ନଉଛନ୍ତି ନନ୍ଦଗ୍ରାମକୁ, ତ ଗୋକୁଳକୁ ନେଇକି ଯାଉଛନ୍ତି। ତ ଇମାଜିନ କରନ୍ତୁ, ସ୍ୱୟଂ ପରମ ବ୍ରହ୍ମ ନିଜ ପାଇଁ କୋଉ ଏନଭାୟରମେଣ୍ଟରେ ସେ ଏଠି ଜନ୍ମ ନେଲା ପରେ କୋଉ ଏନଭାୟରମେଣ୍ଟ, କୋଉ ସିଚୁଏସନ ଦେଇକି ଗତି କରିଥିଲେ, କେମିତି ଥ୍ରେଟନିଂ ଥିଲା, ତାଙ୍କ ଲାଇଫ ପ୍ରତି କେତେ ବିପଦ ଥିଲା। ତ ସିଚୁଏସନ ଭାବନ୍ତୁ, ସ୍ୱୟଂ ପରମ ବ୍ରହ୍ମଙ୍କ ସିଚୁଏସନ କ'ଣ ଥିଲା। ଇମାଜିନ କରନ୍ତୁ ତାଙ୍କ ବାପା ମାଙ୍କର ମାନସିକ ସ୍ଥିତି କ'ଣ ଥିବ, ସାଇକୋଲୋଜି କ'ଣ ଥିବ, କେତେ ଡରିଥିବେ। ଛଅ ଭାଇଙ୍କୁ ହତ୍ୟା କରି ସାରିଲା ପରେ, ଛଅଟି ଶିଶୁଙ୍କର ମୃତ୍ୟୁ ଦେଖିଲା ପରେ, ମୃତ୍ୟୁ ତ କହିବାନି, କହିହେବନି, ତାକୁ କହିବା ଆମେ ହତ୍ୟା। ନିଜର ଛଅ ଶିଶୁଙ୍କର ହତ୍ୟା ଦେଖି ସାରିଲା ପରେ ତାଙ୍କ ଛାତି କେତେ ଥରହର ହଉଥିବ କି ଏ ଶିଶୁର ଭାଗ୍ୟରେ କ'ଣ ଲେଖା ହେଇଛି। କେମିତି କୋଉ ସିଚୁଏସନରେ ନିଜେ ପରମ ବ୍ରହ୍ମ ଜନ୍ମ ନେଇକି ସେ ଜାଗାକୁ ଛାଡ଼ିକି ଯାଉଛନ୍ତି, ଥରେ ଇମାଜିନ କରନ୍ତୁ। ଆଉ ଭାବନ୍ତୁ ସେ ସମୟ କ'ଣ। ଆଉ ଆମେ ଆମ ଜୀବନରେ ଭଲ ସମୟ ମାଗିଥାଉ, ଆଉ ନିଜେ ପରମ ବ୍ରହ୍ମଙ୍କ ସମୟ ଦେଖନ୍ତୁ। ଆଉ ଭାବନ୍ତୁ କି ତାଙ୍କ ରାଶି ନକ୍ଷତ୍ରରେ କ'ଣ ଥିଲା, କ'ଣ କୋଉ ସିଚୁଏସନ, କେମିତି ଦିନ ସେ ଦେଖିଥିଲେ। ଏବେ ଶ୍ରୀକୃଷ୍ଣଙ୍କର ଶୈଶବ ଅବସ୍ଥାକୁ ଚର୍ଚ୍ଚା କରିବା। ଆମର ଶୈଶବ ଅବସ୍ଥା, ଆମର ପିଲାବେଳର, ଛୁଆବେଳର ସେ ସମୟ କେମିତି କଟିଥିଲା? ଖେଳକୁଦରେ କଟିଥିଲା ନା ରିଲେଟିଭସ ମାନଙ୍କର ସ୍ନେହ ଶ୍ରଦ୍ଧାରେ ଆମେ ବଢିଥିଲୁ ନା? ଏବେ ଦେଖନ୍ତୁ ଶ୍ରୀକୃଷ୍ଣଙ୍କର ଶୈଶବ ଅବସ୍ଥା, ତାଙ୍କ ଛୁଆବେଳର ସେ ସମୟ କେମିତି କଟିଥିଲା। ଗୋଟେ ପରେ ଗୋଟେ ରାକ୍ଷସ ଆସୁଥିଲେ ତାଙ୍କୁ ହତ୍ୟା କରିବା ପାଇଁ, ତାଙ୍କୁ ମାରିବା ପାଇଁ, ଜୀବନରେ ମାରିଦେବା ପାଇଁ। କେତେବେଳେ ପୁତନା ଆସିଲା, କେତେବେଳେ ଶକଟାସୁର, କେତେବେଳେ ବକାସୁର, କେତେବେଳେ ଆଉ କୋଉ ଅସୁର ଆସୁଥିଲା। ଭାବି ନିଅନ୍ତୁ କି ପୁରା ଶୈଶବ କାଳ ସେ ନିଜର ଜୀବନକୁ ରକ୍ଷା କରିବା ପାଇଁ ସଂଘର୍ଷ କରୁଛନ୍ତି। ନିଜେ ନିଜେ ପରମ ବ୍ରହ୍ମ ନିଜକୁ ବଞ୍ଚେଇବା ପାଇଁ ସଂଘର୍ଷ କରୁଛନ୍ତି। ତାହେଲେ ଶାନ୍ତି କୋଉଠି ଅଛି? ସେ ଭଲ ସମୟ କୋଉଠି ଅଛି? ନିଜେ ପରମ ବ୍ରହ୍ମଙ୍କ ପାଖରେ ବି ସେ ମାନେ ଶାନ୍ତିରେ ଶୋଇବା ପାଇଁ ତାଙ୍କ ପାଖରେ ବି ସେ ଭଲ ସମୟ ନାହିଁ। ପ୍ରତ୍ୟେକ ଦିନ ଗୋଟେ ଥ୍ରେଟନିଂ ଅଛି, ଗୋଟେ ଏମିତି ଅଛି କି ଆଜି କିଏ ଆସିବ, ଆଜି କୋଉ ଅସୁର ଆସିବ ତାଙ୍କୁ ମାରିବା ପାଇଁ। ମାନେ କେମିତି ସେ ସଂଘର୍ଷ କରିଥିଲେ ନିଜର ଶୈଶବ କାଳରେ, ଇମାଜିନ କରନ୍ତୁ। ଏବେ ଆମେ ନିଜେ ସ୍ୱୟଂ ପରମ ପରମ ବ୍ରହ୍ମଙ୍କର ହୃଦୟକୁ ଭାଙ୍ଗିବାର ସେ ସମୟକୁ ଆମେ ଦେଖିବା, ଅନୁଭୂତି କରିବା। ନିଜେ ତାଙ୍କ ପ୍ରାଣ ଠାରୁ ପ୍ରିୟ ମା ରାଧାଙ୍କୁ ଛାଡ଼ିବାକୁ ପଡ଼ିଥିଲା। ଯେତେବେଳେ ମଥୁରା ଯିବାର ସମୟ ଆସିଗଲା, ସେ ଗୋପୀମାନଙ୍କୁ ଛାଡ଼ିକି ଗଲେ। ଆଉ ମା ରାଧା ତାଙ୍କର ପ୍ରେମିକା, ତାଙ୍କର କହିବାକୁ ଗଲେ ତାଙ୍କର ମାନେ ଯେମିତି ଶିବଙ୍କର ଯେମିତି ସତୀ, ସେମିତି ତାଙ୍କର ଆତ୍ମାର ଅଧା, ମାନେ ଆତ୍ମା ଯେମିତି ହାଫ ସୋଲକୁ ଯେମିତି ତାଙ୍କୁ ଛାଡ଼ିବାକୁ ପଡ଼ିଥିଲା। ତ ସେ ଦୁଃଖ କଥା ବି ଭାବନ୍ତୁ କି ଏମିତି ନୁହେଁ କି ମଣିଷ ହିଁ ସେ ଦୁଃଖ ଫିଲ୍ କରେ, ଏମିତି ନୁହେଁ। ସ୍ୱୟଂ ଭଗବାନ, ସ୍ୱୟଂ ଈଶ୍ୱର ବି ଯେତେବେଳେ ଏଠି ଜନ୍ମ ନିଅନ୍ତି, ସେ ବି ସେଇ ଦୁଃଖକୁ ଭୋଗିକି ହିଁ ଆଗକୁ ବଢନ୍ତି ଜୀବନରେ। ତେଣୁ ଏମିତି ନୁହେଁ କି କେବଳ ଆମର ହିଁ ଖରାପ ସମୟ ଆସେ। ଏଠି ଇମାଜିନ କରନ୍ତୁ କି ସ୍ୱୟଂ ପରମ ବ୍ରହ୍ମ, ସ୍ୱୟଂ ଶ୍ରୀକୃଷ୍ଣ, ତାଙ୍କ ଜୀବନରେ କେତେ ଖରାପ ସମୟ ଆସିଥିଲା, କାହାକୁ ଛାଡ଼ିବାକୁ ପଡ଼ିଥିଲା, କାହାକୁ ତ୍ୟାଗ କରିବାକୁ ପଡ଼ିଥିଲା। କଣ ଆପଣ ସେମିତି ନିଜେ କେବେ ତ୍ୟାଗ କରିବାକୁ ଚାହିଁଥିଲେ କି? ଆଉ ଏଠି ଦେଖନ୍ତୁ, ସ୍ୱୟଂ ଈଶ୍ୱରଙ୍କୁ ବି ତ୍ୟାଗ କରିବାକୁ ପଡୁଛି। ଶ୍ରୀକୃଷ୍ଣଙ୍କୁ ଯଶୋଦା ନନ୍ଦନ କୁହାଯାଏ। ଆଉ ଆମେ ଜାଣିଛୁ କି ଯେତେବେଳେ ମଥୁରା ଯିବାକୁ ପଡ଼ିଲା, ସେ ନିଜର ମା ଯଶୋଦା ଆଉ ପିତା ନନ୍ଦଙ୍କୁ ତାଙ୍କୁ ଛାଡ଼ିବାକୁ ଯିବାକୁ ପଡ଼ିଥିଲା। ସେ ଆଉ କେବେ ବୃନ୍ଦାବନ ଫେରି ନଥିଲେ। ତ ଇମାଜିନ କରନ୍ତୁ କି ସେ ଦୁଃଖ, ଯିଏ ତାଙ୍କୁ ପାଳିଥିଲେ, ଛୋଟ ଜନ୍ମରୁ ବଡ଼ କରିଥିଲେ, ସେ ମାଙ୍କୁ ଛାଡ଼ିକି ଯିବାକୁ ପଡ଼ିଥିଲା। ତ ଏଇ ଯୋଉ ବିରହ, ଏଇ ଯୋଉ ଦୁଃଖ, ସେ ନିଜ ଦୁଃଖକୁ ଚାପିକି ନେଇଥିଲେ। ତ ଏଇଠି ଇମାଜିନ କରନ୍ତୁ କି ସ୍ୱୟଂ ଈଶ୍ୱରଙ୍କର ଭାଗ୍ୟ କେମିତି ବଦଳୁଛି। ସେ ନିଜ ନିଜ ଭାଗ୍ୟକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଯଦି ସେ ବି ସାଧାରଣ ମଣିଷ ଭାବରେ ଯଦି ଚିନ୍ତା କରନ୍ତେ, ତ ସେ ବି ପ୍ରଶ୍ନ କରିଥାନ୍ତେ କି ମୋ ସହିତ ଏମିତି କାହିଁକି ହଉଛି? ମୁଁ କାହିଁକି ମୋ ନିଜର ମା ବାପାଙ୍କୁ ଛାଡ଼ିକି ଯିବି? କାହିଁକି ମୁଁ ତାଙ୍କୁ ସାଙ୍ଗରେ ନେଇପାରିବି ନାହିଁ? ଏମିତି ତ ପ୍ରଶ୍ନ ତାଙ୍କ ମନରେ ବି ଆସିଥିବ। ତ ଭାବି ନିଅନ୍ତୁ ଆଉ ଏଇଠି କଳ୍ପନା କରନ୍ତୁ କି ଈଶ୍ୱରଙ୍କର ଭାଗ୍ୟରେ କେମିତି ଦୁଃଖ ଆସୁଛି ଆଉ କେମିତି ପରିବର୍ତ୍ତନ ଆସୁଛି। ତେଣୁ ମଣିଷ ଜୀବନ ଏତେ ସହଜ ନୁହେଁ। ଶ୍ରୀକୃଷ୍ଣ ମଥୁରା ଆସି କଂସକୁ ବଧ କଲେ। କଂସଙ୍କର ହତ୍ୟା ପରେ ବି ମଥୁରାବାସୀ ଶାନ୍ତି ପାଇଲେ ନାହିଁ। କଂସଙ୍କର ଶ୍ୱଶୁର ଜରାସନ୍ଧ ମଥୁରାକୁ 17 ଥର ଆକ୍ରମଣ କଲେ। ଆଉ ଏଇ ଭୀଷଣ ରକ୍ତପାତରେ ଶେଷରେ ଶ୍ରୀକୃଷ୍ଣ ଡିସିଜନ ନେଲେ କି ସେ ମଥୁରା, ତାଙ୍କ ଜନ୍ମ ମାଟିକୁ ଛାଡ଼ିକି ଦ୍ୱାରିକା ଚାଲିଯିବେ ସବୁଦିନ ପାଇଁ। ତେଣୁ ଏଇ ସିଚୁଏସନରେ ସେ ଯେତେବେଳେ ଯୁଦ୍ଧକୁ ଛାଡ଼ିକି, ଯୁଦ୍ଧକୁ ତ୍ୟାଗ କରିକି, କ୍ଷତ୍ରିୟ ଧର୍ମକୁ ମାନେ ତ୍ୟାଗ କରିକି ଯେତେବେଳେ ସେ ଦ୍ୱାରିକା ଚାଲିଗଲେ, ତାଙ୍କୁ ରଣଛୋଡ଼ ନାଁରେ ତାଙ୍କୁ ଅପବାଦ ମିଳିଲା। ରଣଛୋଡ଼ ମାନେ ଯିଏ ଯୁଦ୍ଧକୁ ତ୍ୟାଗ କରିକି, ଯିଏ ଯୁଦ୍ଧ ଭୂମି ଭୂମି ଭୂମିରୁ ଯିଏ ପଳାୟନ କରୁଛି। ତ ଏଇ ଏଠି ବି ଭାବନ୍ତୁ କି ନିଜେ ପରମ ବ୍ରହ୍ମ ହେଲେ ବି ତାଙ୍କୁ ଅପବାଦ ମିଳୁଛି ଆଉ ଅପମାନ ବି ମିଳୁଛି। ଏବେ ଡିସ୍କସନ କରିବା କୁରୁକ୍ଷେତ୍ର ଯୁଦ୍ଧ ଉପରେ। ସ୍ୱୟଂ ଶ୍ରୀକୃଷ୍ଣ ଶାନ୍ତିଦୂତ ହେଇକି ଗଲେ ହସ୍ତିନାପୁର। ସ୍ୱୟଂ ଭଗବାନ ଶାନ୍ତିର କଥା କହୁଛନ୍ତି ଆଉ ପ୍ରସ୍ତାବ ଦଉଛନ୍ତି, କିନ୍ତୁ ମଣିଷ ଗୋଟେ ଏମିତି ଜନ୍ତୁ ଯିଏ ଭଗବାନଙ୍କ କଥାକୁ ବି ଠୁକରେଇ ଦଉଛି, ମାନେ ମନା କରିଦଉଛି। ତ ଭାବନ୍ତୁ କି ସ୍ୱୟଂ ଭଗବାନ ବି କନଭିନ୍ସ କରିପାରୁନାହାନ୍ତି ଶାନ୍ତି ପାଇଁ। ଆଉ ଏ ଯୁଦ୍ଧରେ କଣ ହେଲା? ତାଙ୍କର ଆତ୍ମୀୟ ସ୍ୱଜନ, ତାଙ୍କର ମୃତ୍ୟୁ ହେଲା। ସ୍ୱୟଂ କୃଷ୍ଣଙ୍କର ନିଜ ଭଣଜା ଅଭିମନ୍ୟୁ, ତାଙ୍କର ମୃତ୍ୟୁ ହେଲା। ଆଉ ପାଣ୍ଡବ ବି ତାଙ୍କର ହିଁ ରିଲେଟିଭ୍ସ, କ୍ଲୋଜ ରିଲେଟିଭ୍ସ, ତାଙ୍କର ପୁତ୍ରଙ୍କର ମୃତ୍ୟୁ ହେଲା। ଏବଂ ପାଣ୍ଡବ କୌରବଙ୍କ ମଧ୍ୟରେ ବହୁତ ଏମିତି ମାନେ ମହାନୁଭାବଙ୍କର, ଯୋଉଟେ ମହାନ ଯୋଦ୍ଧା ଥିଲେ, ସେମାନଙ୍କର ବି ମୃତ୍ୟୁ ହେଲା। ତ ଭାବି ନିଅନ୍ତୁ କି ସେ କଣ କେମିତି କଷ୍ଟ ପାଇଥିବେ। ସ୍ୱୟଂ ତାଙ୍କର ନାରାୟଣୀ ସେନା, ଯିଏ ଦୁର୍ଯ୍ୟୋଧନ ପକ୍ଷରୁ ଲଢୁଥିଲେ, ତାଙ୍କର ହିଁ ନିଜର ଦ୍ୱାରିକାର ନାରାୟଣୀ ସେନା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଗଲା, ଧ୍ୱସ୍ତ ହେଇଗଲା। ତ ଇମାଜିନ କରନ୍ତୁ କି ଜଣେ ସ୍ୱୟଂ ପରମ ବ୍ରହ୍ମ, ସେ ବି ସବୁ କିଛି ୱେଲ୍ ମ୍ୟାନେଜ କରିପାରୁନାହାନ୍ତି। ମାନେ ସବୁ କିଛିକୁ ସୁରୁଖୁରୁ ଭାବରେ ମାନେ ସଞ୍ଚାଳିତ କରିବା, ଯେମିତି କହିବା କି ନିଜ କଣ୍ଟ୍ରୋଲରେ ଆଣିବା ସମୟକୁ, ଆଉ ନିଜ ଇଚ୍ଛା ମୁତାବକ ସେ ସେମିତି ଘଟଣା ଘଟିବା, ତାହା ମଧ୍ୟ ହେଉନାହୁଁ, ମାନେ ହେଇପାରୁନାହିଁ। ସେ ତ ଶାନ୍ତି ହିଁ ଚାହୁଁଥିଲେ ନା, କିନ୍ତୁ ଶାନ୍ତି ହେଲାନି। ତ ଏଇଠି ଭାବନ୍ତୁ, ଏ ପୃଥିବୀରେ କେତେ ବିସ୍ମୟ ଏଇ ଜିନିଷଟା, ମାନେ କି ଆମେ ଭାବୁଛୁ କି ଆମ ଇଚ୍ଛା ପୁରା ହଉନି, କିନ୍ତୁ ଥରେ ଏଇଠି ଦେଖନ୍ତୁ, ସ୍ୱୟଂ ପରମ ବ୍ରହ୍ମ ବି ଇଚ୍ଛା କରୁଛନ୍ତି ଏଠି, କିନ୍ତୁ ତାଙ୍କର ବି ଇଚ୍ଛା ଏଠି ପୁରା ହେଉନାହିଁ। ତେଣୁ ଭାବନ୍ତୁ କି ସମୟ କେତେ ବଳବାନ ଆଉ ସମୟ କେମିତି ନଚଉଛି। ସ୍ୱୟଂ ଈଶ୍ୱର ବି ଅବତାର ନେଲେ ଏଠି, ମାନେ ସମୟ ତାଙ୍କୁ ବି ନଚଉଛି। ଆଉ କେତେ ବଳବାନ ସେ ସମୟ। ଆଉ ଆମେ ଭାବୁଛୁ କି ହେ ଈଶ୍ୱର, ଆମକୁ ଭଲ ସମୟ କାହିଁକି ଦଉନାହାନ୍ତି? କିନ୍ତୁ ଥରେ ଚିନ୍ତା କରନ୍ତୁ କି ଈଶ୍ୱରଙ୍କର ବି ଭଲ ସମୟ ଥିଲା ତ, ସେ ଯେତେବେଳେ ଅବତାର ନେଇଥିଲେ। ଏବେ ଜାଣିବା ସେ ଅଭିଶାପର କଥା। ଆମେ ଭାବୁ କି ଆମ ଜୀବନ ହିଁ ଅଭିଶପ୍ତ ଜୀବନ, କାହିଁକି ଏତେ ଦୁଃଖ ପାଇଥାଉ, କାହିଁକି ଆମକୁ ଏତେ ରୋଗ ବ୍ୟାଧି ହଉଛି, ଆମ ଶରୀର ଖରାପ ହଉଛି। କିନ୍ତୁ ଏଠି ଦେଖନ୍ତୁ, ସ୍ୱୟଂ ପରମ ବ୍ରହ୍ମଙ୍କୁ ବି ଅଭିଶାପ ମିଳୁଛି। ଯେତେବେଳେ ଗାନ୍ଧାରୀଙ୍କ ଅଭିଶାପ ଶ୍ରୀକୃଷ୍ଣଙ୍କ ଉପରେ ପଡ଼ିଲା, ସେତେବେଳେ ଯେତେବେଳେ ଯଦୁବଂଶର, ଆମେ ଜାଣିଛୁ କି ଯଦୁବଂଶରେ ତାଙ୍କର ଯୋଉ ପୁତ୍ର ଆଉ ତାଙ୍କ ପୁତ୍ରଙ୍କର ପୁତ୍ରମାନେ ଥିଲେ, ସେମାନେ କେମିତି ନିଶାଗ୍ରସ୍ତ ହେଲେ, ଆଉ ନିଶାଗ୍ରସ୍ତ ହେଲା ପରେ ସେମାନେ ପରସ୍ପରକୁ ହାଣିକି କେମିତି ନିଜ ବଂଶ ଲୁପ୍ତ କରିଦେଲେ। ଶ୍ରୀକୃଷ୍ଣଙ୍କ ଆଖି ଆଗରେ ତାଙ୍କ ପୁତ୍ର, ତାଙ୍କ ନାତିମାନେ, ମାନେ ତାଙ୍କର ମୃତ୍ୟୁ ହେଲା, ପରସ୍ପରକୁ ହତ୍ୟା କଲେ। ଶ୍ରୀକୃଷ୍ଣ ନିଜେ ନିସଙ୍ଗ ହେଇଗଲେ, ଏକଲା ପଡ଼ିଗଲେ। ଶେଷରେ ସେ ଇଭିନ୍ ଦ୍ୱାରିକା ବି ବୁଡ଼ିଗଲା। ମାନେ ଲେଖା ହେଇଛି କି ଦ୍ୱାରିକା ମଧ୍ୟ ଆଉ ରହିଲା ନାହିଁ। ତାଙ୍କର ରାଜ୍ୟ ଦ୍ୱାରିକା ବି ମାନେ ଜଳମଗ୍ନ ହେଇଗଲା। ଶେଷରେ ସେ ଯେତେବେଳେ ଜଙ୍ଗଲରେ ଏକା ବସି ମାନେ ଦୋଳିରେ ଝୁଲୁଥିଲେ, ଜରା ନାମକ ଜଣେ ଶବର, ସେ ତାଙ୍କର ବିଷାକ୍ତ ଶର ତାଙ୍କ ମାନେ ଯୋଉ ଶର ମାନେ ମାରିଲେ, ତାଙ୍କ ଗୋଡରେ ଲାଗିଲା ଏବଂ ସେଇ ତାହା ହିଁ କାରଣ ହେଲା କି ତାଙ୍କ ମାନେ ଏ ଜୀବନ ମାନେ ତ୍ୟାଗ କରିବାର ଗୋଟେ ମୂଳ ଗୋଟେ କାରଣ ଆମେ କହିପାରିବା। ହାଲାକି ଏଇଟା ଯଦି ସ୍ପିରିଚୁଆଲି ଆମେ କହିବା କି ପରମ ବ୍ରହ୍ମକୁ ଏମିତି କେହି ଶକ୍ତି ନାହିଁ କି ଯେ ପରମ ବ୍ରହ୍ମକୁ ତାଙ୍କୁ ମାରିପାରିବ। ତ ଏଇଟା ତ ଗୋଟେ ଆମେ ଲୀଳାର କଥା କହିପାରିବା, ଯୋଉଠି କି ହଁ, ଏଇଟା ସତ କଥା କି ଯେପର୍ଯ୍ୟନ୍ତ ପରମ ବ୍ରହ୍ମ ନ ଚାହିଁବେ, ସେ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ କେବେ କେହି ବି କରିପାରିବେ ନାହିଁ, ମାରିପାରିବେ ନାହିଁ। କିନ୍ତୁ ଆମେ ମାନବୀୟ ଆକାରରେ ଯଦି ଆମେ ଫିଲୋସଫିକାଲି ୟାକୁ ମାନେ ଅନୁଧ୍ୟାନ କରିବା, ତାହେଲେ ଭାବନ୍ତୁ, ଯେତେବେଳେ ଜନ୍ମ ନେଇନଥିଲେ, ମାନେ ସେତେବେଳେ ତାଙ୍କର ମୃତ୍ୟୁର ମାନେ ହତ୍ୟାର ଷଡ଼ଯନ୍ତ୍ର ଚାଲିଛି, ଆଉ ଯେତେବେଳେ ଶେଷ ନିଶ୍ୱାସ ନେବା ପୂର୍ବରୁ ସେ ନିଜର ହିଁ ବଂଶକୁ ମାନେ ଲୁପ୍ତ ହେବାର ଦେଖିଲେ, ତ କେ କେ କୋଉ ସିଚୁଏସନ ଦେଇକି ସେ ଗତି କଲେ? ସେ ମାନେ ସେ ଯୁଗରେ ଗୀତା ଦେଲେ, ଗୀତାର ଜ୍ଞାନ ଦେଲେ, କିନ୍ତୁ ବଦଳରେ କଣ ପାଇଲେ? ଦୁଃଖ, ବିରହ ଏବଂ ଅପବାଦ। ଚାଲନ୍ତୁ, ଏବେ ଆମ ସମସ୍ତଙ୍କର ଆଦର୍ଶ ପ୍ରଭୁ ଶ୍ରୀରାମଙ୍କର ଜୀବନର ଦୁଃଖକୁ ବୁଝିବାକୁ ଚେଷ୍ଟା କରିବା। ତାଙ୍କ ଜୀବନରେ କଣ ଦୁଃଖ ସେ ପାଇଥିଲେ? ସେ ବି ସ୍ୱୟଂ ମହାବିଷ୍ଣୁଙ୍କର ଅବତାର ଥିଲେ, ପରମ ବ୍ରହ୍ମ ହିଁ ଥିଲେ ସେ ବି। ତ ଜାଣିବା ତାଙ୍କର ଜୀବନର କଷ୍ଟକୁ। ଯେଉଁଦିନ ତାଙ୍କର ରାଜ୍ୟାଭିଷେକ ହେବାର ଥିଲା, ସେଇଦିନ ହିଁ ମା କୈକେୟୀଙ୍କର ଜିଦ୍ ଯୋଗୁଁ ତାଙ୍କୁ 14 ବର୍ଷର ବନବାସ ଭୋଗିବାକୁ ଯିବାକୁ ପଡ଼ିଥିଲା। ସିଧା ରାଜମହଲର ସୁଖରୁ ଜଙ୍ଗଲର କଠିନ ଜୀବନକୁ ଆପଣେଇବା ସହଜ ନଥିଲା। ଭଗବାନ ଶ୍ରୀରାମ ଜଙ୍ଗଲରେ ଥିଲେ। ସେହି ସମୟରେ ତାଙ୍କୁ ସୂଚନା ଆସିଲା ଯେ ତାଙ୍କ ପିତା ଦଶରଥ, ଯାହାଙ୍କୁ ସେ ନିଜ ଜୀବନ ଠାରୁ ମଧ୍ୟ ବେଶୀ ଭଲ ପାଉଥିଲେ ଆଉ ଭକ୍ତି କରୁଥିଲେ, ତାଙ୍କର ପ୍ରାଣ ଚାଲିଗଲା, ତାଙ୍କର ଦେହାନ୍ତ ହେଇଗଲା। ଏବେ ଭାବନ୍ତୁ, ସେ ତାଙ୍କର ବଡ ପୁଅ, ଆଉ ବଡ ପୁଅ ହେଇକି ବି ସେ ତାଙ୍କୁ ମୁଖାଗ୍ନି ଦେଇପାରିଲେ ନାହିଁ। ୟାଠୁ ବଡ ଦୁଃଖ ତାଙ୍କ ଜୀବନରେ ଆଉ କଣ ହେଇପାରେ? ଶେଷରେ ଯୋଉ ମାନେ ତାଙ୍କ କର୍ତ୍ତବ୍ୟ, ଯୋଉ କର୍ମକାଣ୍ଡ କରିବାର ଥିଲା, ଶେଷ ସମୟରେ ନିଜ ପିତାଙ୍କର ଶେଷ ସମୟରେ ଯୋଉ ତାଙ୍କ ସାମ୍ନାରେ ଛିଡ଼ା ହେବାର ଥିଲା, ରହିବାର ଥିଲା, ସେଇଟା ସେ କରିପାରିଲେ ନାହିଁ। ତେଣୁ ଇମାଜିନ୍ କରନ୍ତୁ, ସ୍ୱୟଂ ଭଗବାନ ବି ମାନେ ଯାହା ଚାହାନ୍ତି ନିଜ ଜୀବନରେ କି ଏମିତି ଏମିତି ଘଟୁ, ତାହା ଘଟେ ନାହିଁ। ତେଣୁ ମଣିଷ ଜୀବନର, ମାନେ ମଣିଷ ଅବତାର ନେଲେ ଏ ସମୟ କେମିତି ମାନେ ନଚାଏ, ସ୍ୱୟଂ ଈଶ୍ୱରଙ୍କୁ ବି, ଈଶ୍ୱରୀୟ ଶକ୍ତିକୁ ବି କେମିତି ସେ ନିଜ ଅନୁସାରେ କଣ୍ଟ୍ରୋଲ କରେ, ମ୍ୟାନେଜ କରେ, ଥରେ ଇମାଜିନ୍ କରନ୍ତୁ। ଆଉ ଆମେ ସେ ପ୍ରଭୁଙ୍କୁ ପ୍ରାର୍ଥନା କରିକି ଆମେ ନିଜ ପାଇଁ ଭଲ ସମୟ ମାଗିଥାଉ। ଦେଖିଲା ବେଳେ ସେମାନେ ତାଙ୍କ ନିଜ ଅବତାରରେ ଭଲ ସମୟ ପାଇନଥିଲେ, ସଂଘର୍ଷ କରୁଥିଲେ। ଏବେ ସେ ସମୟ ଆସିଯାଇ ମାତା ସୀତାଙ୍କର ଅପହରଣର ସମୟ। ଭାବି ନିଅନ୍ତୁ, ସ୍ୱୟଂ ପରମ ବ୍ରହ୍ମ, ସ୍ୱୟଂ ଶ୍ରୀରାମ, ଭଗବାନ ଶ୍ରୀରାମ ମଣିଷ ଅବତାର ନେଇକି ଆସିଛନ୍ତି ଏବଂ ଭଗବାନଙ୍କ ସହିତ ବି ଏ ମଣିଷ ସମାଜର ବ୍ୟବହାର କେମିତି ରହିଲା? କାହାକୁ ଅପହରଣ କଲେ? ନିଜ ପରମ ବ୍ରହ୍ମ, ନିଜ ପରମାତ୍ମା, ପରମାତ୍ମାଙ୍କର ଅଧା ସ୍ୱରୂପ ମହାଦେବୀ ସୀତାଙ୍କୁ, ତାଙ୍କୁ ଅପହରଣ କରିକି ନେଲେ। ଇମାଜିନ୍ କରନ୍ତୁ କି କେମିତି ସେ ଦୁଃଖ ପାଇଥିବେ ଅପହରଣ କଲା ପରେ। ଯେମିତି ଛଳନା ପୂର୍ବକ ପଞ୍ଚବଟୀରେ ଯେତେବେଳେ ମା ସୀତା ଥିଲେ, ତାଙ୍କୁ ଛଳନା ପୂର୍ବକ ରାବଣ ଯେତେବେଳେ ଅପହରଣ କରିକି ନେଇଗଲା, ଭଗବାନ ରାମ କେତେ ଛଟପଟ ହେଇଥିଲେ, କେତେ ବିକଳ ହେଇ ସେ ଖୋଜୁଥିଲେ। ଆଉ ତାଙ୍କର ମନୋଦଶାକୁ ଭାବି ନିଅନ୍ତୁ, ମାନେ ଇମାଜିନ୍ କରନ୍ତୁ କି କ'ଣ ହେଇଥିବ। ଆଉ ଦେଖନ୍ତୁ କି ଏଠି ମଣିଷ ଜନ୍ମ ନେଲା ପରେ ଈଶ୍ୱରଙ୍କୁ କେମିତି କଷ୍ଟ ସହିବାକୁ ପଡୁଛି ଆଉ କେମିତି ଘଟଣାକୁ ମାନେ ତାଙ୍କୁ ୱିଟନେସ୍ ହେବାକୁ ପଡୁଛି। ତାଙ୍କ ସହିତ ଏମିତି ଘଟି ଯାଉଛି। ଲୋକ ଭାବନ୍ତି କି ମୋ ସହିତ ଏମିତି କାହିଁକି ଘଟିଲା? ଥରେ ଦେଖ ଭଗବାନଙ୍କ ସହିତ କ'ଣ ଘଟିଲା, ତାଙ୍କ ପରିବାର ଲୋକଙ୍କ ସହିତ କ'ଣ ଘଟିଲା, ଏଠି କ'ଣ କ୍ରାଇମ୍ ହେଇଛି। ମଣିଷ କେମିତି କ୍ରାଇମ୍ କରିପାରେ, କେତେ ହିନିୟସ୍ କ୍ରାଇମ୍, କେତେ ତଳକୁ ଖସିପାରେ ମଣିଷ ଆଉ ନିଜେ ପ୍ରଭୁଙ୍କ ପ୍ରତି ବି କେତେ ଅନ୍ୟାୟ କରିପାରେ। ପରେ ତ ପୂଜା କରାଯାଏ ଭଗବାନଙ୍କୁ, ତ ଲୋକ ପରେ ପୂଜା କରନ୍ତି। ପ୍ରଥମେ ତାଙ୍କ ସହିତ କେମିତି ବ୍ୟବହାର କରନ୍ତି, ତାହା ବୁଝିବା ଦରକାର। ଆଉ ଏଇଠି ମାନେ ଇମାଜିନ୍ କର, ଏଇଟା ଗୋଟେ ଛୋଟ ମୋଟ କଥା ନୁହେଁ ଏ ଅପହରଣ। ଆଉ ଏଇଠି ଆରମ୍ଭ ହୁଏ ତାଙ୍କର ଜୀବନର ସବୁଠୁ ଖରାପ ସମୟ। ଆଉ ଏବେ ଭାବି ନିଅନ୍ତୁ କି ଆମେ ସେ ଠାକୁରଙ୍କୁ ଆମେ ପ୍ରାର୍ଥନା କରୁଛୁ, ସ୍ମରଣ କରୁଛୁ ଆଉ ଆମେ ନିଜ ପାଇଁ ସବୁ ସୁଖ ଶାନ୍ତି ସବୁ କିଛି ମାଗୁଛୁ। ନିଜ ପରିବାରର ସୁଖ ଶାନ୍ତି, ଭଲ ଜୀବନ ସାଥୀ, ଭଲ କ୍ୟାରିୟର, ଭଲ ସମ୍ପତ୍ତି, ଭଲ ସମୟ। ସବୁଠୁ ଇମ୍ପୋର୍ଟାଣ୍ଟ, ଆମେ ନିଜ ପାଇଁ ଭଲ ସମୟ ହିଁ ମାଗୁ କି କାଲି ସକାଳୁ ମୋର ଭଲ ସମୟ ଥାଉ। ଆଉ ଏଇଠି ଦେଖନ୍ତୁ କି ପ୍ରଭୁଙ୍କର ସେ ସମୟ କେମିତି ଥିଲା, ତାଙ୍କ ଜୀବନରେ କ'ଣ ସମୟ ଥିଲା, କୋଉ ସିଚୁଏସନ, କୋଉ ମୋମେଣ୍ଟ କେମିତି ସେ ପାସ୍ କରୁଥିଲେ, ସେ ଗୋଟେ ଗୋଟେ ମୁହୂର୍ତ୍ତକୁ ସେ କେମିତି କାଟୁଥିଲେ, ତାକୁ କେବଳ ଅନୁଭୂତି କରନ୍ତୁ। ରାମ ରାବଣ ଯୁଦ୍ଧରେ ରାମ ସିନା ଗୋଟିଏ ରାବଣକୁ ମାରିଦେଲେ, କିନ୍ତୁ ଯେତେବେଳେ ସେ ଅଯୋଧ୍ୟା ଫେରିଲେ, ହଜାର ହଜାର ରାବଣ ଆଗରେ ନିଜେ ସେ ହାରିଗଲେ। ଏ ସମାଜର ରାବଣ ଆଗରେ ସେ ଜିତି ପାରିଲେ ନାହିଁ। ସେ ଭାବିଥିଲେ ମା ସୀତାଙ୍କ ସହିତ ଫେରିକି ଗୋଟେ ସୁଖଦ ଜୀବନ ବଞ୍ଚିବେ, ଗୋଟେ ଶାନ୍ତିରେ ଜୀବନ ସେ ବଞ୍ଚିବେ। କିନ୍ତୁ ସମାଜର ପୁଣି ଲାଞ୍ଛନା ଲାଗିଲା। କାହା ଉପରେ ଲାଗିଲା? ସ୍ୱୟଂ ଭଗବାନଙ୍କ ଉପରେ ଲାଗିଲା ଆଉ ତାଙ୍କର ପତ୍ନୀଙ୍କ ଉପରେ ଲାଗିଲା, ଯାହାକୁ ଆଜି ମା ସୀତା, ସୀତାରାମ ସୀତାରାମ କହିକି ଆଜି ଭଜନ ଗାଉଛୁ ଆଉ ମା ସୀତାଙ୍କର ଭକ୍ତି କରୁଛୁ। ସେଇ ଯୋଉ ମଣିଷ ଭକ୍ତି କରୁଛି, ସେଇ ମଣିଷ କେତେ ବେଇମାନ, ଏଇଠି ଇମାଜିନ୍ କରନ୍ତୁ। କେତେ ହିପୋକ୍ରେସି ଯୋଉଟା କୁହାଯାଏ, ମାନେ ଡୁଆଲ ଫେସ୍, ଡୁଆଲ ଚେହେରା। ମାନେ ଯାହାକୁ ଆଜି ଭକ୍ତି ଗାଉଛନ୍ତି, ତାଙ୍କୁ ହିଁ ଲାଞ୍ଛନା ସେ ଲଗେଇଥିଲା। ପ୍ରଥମେ ଲାଞ୍ଛନା ଲଗେଇଲା ପରେ ତାଙ୍କୁ ଭକ୍ତି, ତାଙ୍କର ପୂଜା ଅର୍ଚ୍ଚନା କରିଲା। ତ ଯେମିତି ସେ ଫେରିଲେ, ତାଙ୍କୁ ଅପବାଦ, ଲାଞ୍ଛନା ଆଉ ମିଥ୍ୟା ପ୍ରଚାର ଲଦିଦେଲେ। ମା ସୀତାଙ୍କ ଉପରେ ମିଥ୍ୟା ପ୍ରଚାର ହେଲା। ଶେଷରେ ସେ ପ୍ରଜାଙ୍କର ସନ୍ତୋଷ ପାଇଁ ମା ସୀତା ଯେତେବେଳେ ଗର୍ଭବତୀ ଥିଲେ, ତାଙ୍କୁ ପୁଣି ଥରେ ଜଙ୍ଗଲରେ ଛାଡ଼ିବାକୁ ପଡ଼ିଲା। ଆଉ ଏଇଠି ଇମାଜିନ୍ କରନ୍ତୁ, ଯେତେବେଳେ ସ୍ୱୟଂ ଭଗବାନଙ୍କୁ ଏମିତି କାମ କରିବାକୁ ପଡୁଛି, ଆଉ ରାମ କ'ଣ ଶୋଇପାରିଥିବେ? ସେଦିନ ପରଠୁ କ'ଣ ଗୋଟେ ହେଲେ ଦିନ ଶାନ୍ତିରେ ଶୋଇଥିବେ? କ'ଣ ତାଙ୍କୁ ନିଦ ବି ଆସିଥିବ? ତ ଇମାଜିନ୍ କରନ୍ତୁ କି ଈଶ୍ୱରଙ୍କ ପାଇଁ ଶାନ୍ତିର ନିଦ ନାହିଁ। ଏ ପୃଥିବୀରେ, ଏ ସମାଜରେ, ଏ ମାନବ ମାନବ ମାନେ ମଣିଷମାନଙ୍କ ସମାଜ ଭିତରେ ରହିଲେ କ'ଣ ହୁଏ, ଈଶ୍ୱରଙ୍କର ଅବସ୍ଥା କ'ଣ ହୁଏ। ନିଜେ ଈଶ୍ୱରଙ୍କ ଶାନ୍ତି ହଜାଇବାକୁ ପଡ଼େ। ଆଉ ଏ ସମାଜକୁ ତ କ'ଣ କହିବା, ମାନେ ଯେତେ ମାନେ କ'ଣ କହିବେ, ଲାଷ୍ଟକୁ କହିବେ କି ହଁ, ଜନତା ଜନାର୍ଦ୍ଦନ, ଜନତା ହିଁ ସବୁ कुछ। କିନ୍ତୁ ଥରେ ଇମାଜିନ୍ କରନ୍ତୁ କି ପ୍ରକୃତରେ ଲୋକ ଲୋକ ଆଉ ସମାଜଙ୍କର ଚରିତ୍ର କେମିତି, ଏ ସମାଜ ପ୍ରଥମେ କେମିତି ବ୍ୟବହାର କରେ ଆଉ ପରେ କେମିତି ବ୍ୟବହାର କରେ। ମରିଗଲା ପରେ ସମସ୍ତେ ଭଲ, ମରିଗଲା ପରେ ସମସ୍ତେ ଈଶ୍ୱର ହେଇଯାନ୍ତି। ଆମେ ଥରେ ଥରେ ମହାନ ଓଶୋ, ଯୋଉ ରଜନୀଶ ଓଶୋ, ମହାନ ଫିଲୋସଫର, ସେ କହିଥିଲେ କି ଆମେ ସେଇ ସମାଜରୁ ବିଲଙ୍ଗ କରୁଛୁ, ସେଇ ସମାଜରୁ ଆସିଛୁ ଯିଏ ମାନେ ମୁର୍ଦାକୁ ପୂଜା କରେ ଆଉ ଜିଅନ୍ତା ଲୋକଙ୍କୁ ଗାଳି ଦିଏ। ତ ସେ ଠିକ ହିଁ କହିଥିଲେ, କାହିଁକି ଯେତେବେଳେ ବଞ୍ଚିଥିବା ଅବସ୍ଥାରେ ତ ଆମେ ଅପମାନ ହିଁ, ମଣିଷ ଅପମାନ ହିଁ ଦେଇଛି ଈଶ୍ୱରଙ୍କୁ ଆଉ ମହାଦେବୀଙ୍କୁ, ମହାଦେବୀ ସୀତାଙ୍କୁ। କିନ୍ତୁ ଗଲା ପରେ ତାଙ୍କ ନାଁରେ ହଜାର ହଜାର ମୂର୍ତ୍ତି ତିଆରି କରିଥିବେ, ତାଙ୍କୁ ପୂଜା କରିଥିବେ। କିନ୍ତୁ ପ୍ରକୃତରେ ଯେତେବେଳେ ସେ ଥିଲେ, ତାଙ୍କୁ କୋଉ ସମୟ ଆଣିଛି, ଥରେ ଭାବି ନିଅନ୍ତୁ କି କେମିତି ସମୟ ଈଶ୍ୱରଙ୍କୁ, କେମିତି ସମୟ ମଣିଷ ଦେଇଛି ଆଉ ଏ ସମୟ କେମିତି ସମୟ ଆଣି ଦେଇଥିଲା, କେତେ କଷ୍ଟ ତାଙ୍କୁ ମିଳିନଥିବ। ଏବେ ଲବକୁଶଙ୍କ ବିଷୟରେ ଚର୍ଚ୍ଚା କରିବା। ଯେତେବେଳେ ମା ସୀତା ଲବକୁଶଙ୍କୁ ବା ମାନେ ମହାନ ଋଷି ବାଲ୍ମୀକି ଋଷିଙ୍କ ଆଶ୍ରମରେ ତାଙ୍କୁ ବଡ଼ କରିଲେ ଆଉ ଯେତେବେଳେ ଅଶ୍ୱମେଧ ଯଜ୍ଞ ହେଇଥିଲା, ଲବକୁଶ ସେ ଘୋଡ଼ାକୁ ଯେତେବେଳେ ଅକ୍ତିଆର, ନିଜ ଅକ୍ତିଆରକୁ ନେଇ ନେଇ ଆସିଲେ, ସେତେବେଳେ ଅଯୋଧ୍ୟା ଆଉ ତାଙ୍କ ଲବକୁଶଙ୍କ ମଧ୍ୟରେ ଗୋଟେ ଯୁଦ୍ଧ ହେଇଥିଲା। ଆଉ ଶ୍ରୀରାମ ମାନେ ପ୍ରଭୁ ଶ୍ରୀରାମ ବି ଅଜାଣତରେ ନିଜ ପୁତ୍ରଙ୍କ ସହିତ ଯୁଦ୍ଧ କରି ବସିଥିଲେ। ଆଉ ସେଇ ସମୟରେ ଯେତେବେଳେ ମା ସୀତା ତାଙ୍କୁ ପରିଚୟ ଦେଲେ କି ଇଏ ଆପଣଙ୍କର ହିଁ ପୁତ୍ର ଲବକୁଶ, ତ ଇମାଜିନ୍ କରନ୍ତୁ କି ନିଜ ବାପା ଯାହାକୁ ତାଙ୍କୁ କୋଳରେ ଉଠେଇବା କଥା, ଯୋଉ ପୁଅଙ୍କୁ ମାନେ ଛୁଆ ବେଳେ ଯାହାକୁ ସ୍ନେହ ଶ୍ରଦ୍ଧା ଦେବା କଥା, ତା ଉପରେ ସେ ଅସ୍ତ୍ର ଉଠେଇ ଦେଇଥିଲେ। ତ କେମିତି ଭାଗ୍ୟ ଥିଲା, କେତେ ଦୁର୍ଭାଗ୍ୟ ଥିଲା, ଗୋଟେ ପିତାର ସୁଖ ବି ସେ ଠିକ ସେ ପାଇଲେନି। ଆଉ ଯେତେବେଳେ ସେ ଜାଣିଲେ, ଯେତେବେଳେ ନିଜ ପୁତ୍ରକୁ ପାଇଲେ ବି, ସେତେବେଳେ ସେ ତାଙ୍କ ହାତରେ ଅସ୍ତ୍ର ଧରିଛନ୍ତି ଆଉ ତାଙ୍କୁ ମାରିବା ପାଇଁ ଯାଇଛନ୍ତି। ତ ସେ ସିଚୁଏସନ ଭାବନ୍ତୁ କି ସ୍ୱୟଂ ଭଗବାନଙ୍କ ଭାଗ୍ୟ କେତେ ଖରାପ ଥିଲା, କେତେ ଖରାପ ସମୟ ଥିଲା। ପୁଣି ଯେତେବେଳେ ସେ ମା ସୀତାଙ୍କୁ ନେଇକି ଫେରିଲେ, ଲବକୁଶଙ୍କୁ ନେଇକି ଅଯୋଧ୍ୟା ଆସିଲେ, ସେତେବେଳେ ବି ଲୋକମାନେ ମାନେ ବେସରମ ଯୋଉ କହିବା, ମାନେ ଗୋଟେ ଲୋକମାନଙ୍କୁ କ'ଣ କହିବେ, ଜନତା ସମସ୍ତେ ତ ରାମ ରାଜ୍ୟ ଚାହୁଁଛନ୍ତି, କିନ୍ତୁ ଜନତା କିନ୍ତୁ ନିଜେ ରାମ ହେବା ପାଇଁ ଚାହୁଁନାହାନ୍ତି। ତ ସେ ଜନତା ପୁଣି ଲାଞ୍ଛନ ଲଗେଇଲା, ପୁଣି ପ୍ରମାଣ ମାଗିଲା, ପ୍ରମାଣ ଉପରେ ପ୍ରମାଣ, କେତେ ପ୍ରମାଣ। ନିଜେ ଈଶ୍ୱରଙ୍କୁ ବି ପ୍ରମାଣ ଦେବା ପାଇଁ ପଡୁଛି, ନିଜେ ମହାଦେବୀ ସୀତାଙ୍କୁ ବି ପ୍ରମାଣ ଦେବା ପାଇଁ ପଡୁଛି ଏଠି ଏ ପୃଥିବୀରେ। ଶେଷରେ ସହି ନ ପାରି ସେ ପୃଥିବୀ ମାଙ୍କୁ ଡାକି ନିଜେ ପାତାଳକୁ ପଳେଇଲେ, ଦେହ ତ୍ୟାଗ କଲେ। ମାନେ it's a kind of suicide। ମାନେ ଆମେ କହିପାରୁ, ଟେକ୍ନିକାଲ ସ୍ପିରିଚୁଆଲ ଲାଙ୍ଗୁଏଜରେ କହିବା କି ସେ ଦେହ ତ୍ୟାଗ କଲେ। କ'ଣ ଖୁସିରେ ତ୍ୟାଗ କଲେ ନା ତ୍ୟାଗ କରିବା ପାଇଁ ବାଧ୍ୟ କଲା ଏ ସମାଜ? ଏ ସମାଜ ଉପରେ ଥରେ ଚିନ୍ତା କରନ୍ତୁ କି ସମାଜ କେମିତି ସମାଜ ଥିଲା କି ତାଙ୍କୁ ବାଧ୍ୟ କଲା ଏ ଜୀବନ ତ୍ୟାଗ କରିବା ପାଇଁ। ତେଣୁ ଭାବି ନିଅନ୍ତୁ କି ଏଠି ମଣିଷ ଆଉ ମଣିଷ ସମାଜ ଆଉ ଏ ସମୟ କେତେ ଦୁଃଖ ଆଣିଦେଇପାରେ, ଯେତେବେଳେ ଏଠି ନିଜେ ଈଶ୍ୱର ଆଉ ମହାଦେବୀ ବଞ୍ଚୁନାହାନ୍ତି ସେ ଦୁଃଖରୁ ଆଉ ସେ ଖରାପ ସମୟରୁ, ଆଉ ଆପଣ ଗୋଟିଏ ନଡ଼ିଆ ଆଉ କିଛି କଦଳୀ ବଦଳରେ ଆପଣ ଭାବୁଛନ୍ତି କି ଆପଣଙ୍କ ସେ ସମୟ ଠିକ ହେଇଯିବ। ମହାଦେବୀ ମା ସୀତାଙ୍କ ଉପରେ ଆଉ କ'ଣ ବା କହିବି? ଜନ୍ମ ହେଲା ପରେ ମାଟି ଉପରେ ମିଳିଥିଲେ ଆଉ ଶେଷ ସମୟରେ ମାଟି ଭିତରକୁ ପାତାଳକୁ ହିଁ ଚାଲିଗଲେ। ତାଙ୍କ ଜୀବନ ତ ଶ୍ରୀରାମଙ୍କଠୁ 100 ଗୁଣା ବେଶୀ ଦୁଃଖରେ ବିତିଥିଲା। ପରୀକ୍ଷା ଉପରେ ପରୀକ୍ଷା ଦେବାକୁ ପଡ଼ିଲା, ନିଜକୁ ପ୍ରମାଣିତ କରିବାକୁ ପଡୁଥିଲା। କେମିତି ଥିଲା ସମାଜ, କେମିତି କହିପାରିବା ତାହା ସତ୍ୟ ଯୁଗ ଥିଲା କି ତ୍ରେତୟା ଯୁଗ ଥିଲା? କେମିତି ମାନେ ସେ ଯୁଗ, ମାନେ ମୁଁ ଜାଣେନି କି ଧର୍ମଗ୍ରନ୍ଥରେ କ'ଣ ଲେଖା ହେଇଛି, କିନ୍ତୁ ମୋର ଅନୁଭୂତିରେ ମତେ ଯାହା ବ୍ୟକ୍ତିଗତ ଯାହା ଅନୁଭୂତି ହୁଏ କି ଆଜିର ସମାଜ ଆଉ ସେ ସମୟର ସମାଜ ଭିତରେ ବିଶେଷ ଫରକ ନଥିଲା। ଯଦି ଫରକ ଥାନ୍ତା, ତାହେଲେ ତାଙ୍କୁ ନିଜର ପ୍ରାଣ ଦେଇକି ମାନେ ପୃଥିବୀଙ୍କ ସହିତ ପାତାଳକୁ ଯିବାକୁ ପଡ଼ିନଥାନ୍ତା। ତାଙ୍କୁ ବାଧ୍ୟ କରାଗଲା, ତାଙ୍କୁ ଶାନ୍ତିରେ ବଞ୍ଚିବାକୁ ବି ଦିଆଗଲାନି। ଦେଖିପାରିଲେ ନା, ସ୍ୱୟଂ ଈଶ୍ୱର, ସ୍ୱୟଂ ମହାଦେବୀ, ତାଙ୍କ ଜୀବନରେ ବି ଭଲ ସମୟ ଆସିନଥିଲା, କେତେ ଖରାପ ସମୟ ଆସିଥିଲା। ଆଉ ଆମେ ଭାବୁଛୁ କି ଆମେ ପୂଜାସ୍ଥଳୀରେ ଯାଇ କିଛି ଭୋଗ ଦେଇଦେଲେ କିମ୍ବା ଈଶ୍ୱରଙ୍କୁ ସ୍ମରଣ କଲେ, କିଛି ଭଜନ ଗାଇଦେଲେ, କିଛି ପ୍ରାର୍ଥନା କଲେ, ଆମେ ଭାବୁଛୁ ଆମ ସେ ଖରାପ ସମୟ ପଳେଇବ, ଭଲ ସମୟ ଆସିଯିବ। ଏ ବ୍ରହ୍ମାଣ୍ଡର, ଏ ପୃଥିବୀର ନିୟମ କିଛି ଅଲଗା, ଯାହାର ଯୋଉ ନିୟମକୁ ସ୍ୱୟଂ ଈଶ୍ୱର ବି ଟାଳି ପାରୁନାହାନ୍ତି କି ବଦଳାଇ ପାରୁନାହାନ୍ତି। ଆମକୁ ଜାଣିବାର ଅଛି ସେଇ ଈଶ୍ୱରଙ୍କର ହିଁ କାହାଣୀ। ସେଇ ଈଶ୍ୱରଙ୍କର ହିଁ କାହାଣୀରୁ ଜାଣନ୍ତୁ କି ଏଠି କେବଳ ସଂଘର୍ଷ ଆଉ ସଂଘର୍ଷ ହିଁ ଅଛି। ଯଦି ସୁଖ ବି ଆସିବ, ସେ ସଂଘର୍ଷରୁ ଆସିବ। ଯଦି ଉନ୍ନତି ବି ଆସିବ, ସେ ସଂଘର୍ଷରୁ ଆସିବ। ବିନା ସଂଘର୍ଷରେ ଏଠି କିଛି ମିଳିବ ନାହିଁ। ପୂଜା ପାଠରେ କେବଳ ଆମେ ନିଜର ନିଜକୁ ନିଜେ କେବଳ ପ୍ରିପେୟାର କରିପାରିବା, ଆସୁଥିବା ସଂଘର୍ଷ ପାଇଁ ନିଜକୁ ଶକ୍ତି ଦେଇପାରିବା। କିନ୍ତୁ ଏହା କେବେ ବି ଭାବିବା କଥା ନୁହେଁ କି ଆମେ କିଛି ପୂଜା ପାଠ କଲେ କିଛି ସୁଖ ପାଇଯିବୁ, କିଛି ସମ୍ପତ୍ତି ପାଇଯିବୁ, ଭଲ ଜୀବନ ସାଥୀ ପାଇଯିବୁ, ଭଲ କ୍ୟାରିୟର ପାଇଯିବୁ। ନା, ଯଦି ପୂଜା ପାଠ କରୁଛନ୍ତି, ଯଦି ଈଶ୍ୱର ବିଶ୍ୱାସୀ ଅଛନ୍ତି, ତାହେଲେ ଈଶ୍ୱରଙ୍କର ଜୀବନକୁ ଦେଖନ୍ତୁ, ତାଙ୍କ ଜୀବନକୁ ଅନୁଭବ କରନ୍ତୁ। ସେମାନେ ନିଜେ କେବେ ଏଠି ବିନା ସଂଘର୍ଷରେ ବଞ୍ଚି ନଥିଲେ। ପ୍ରତ୍ୟେକ ଦିନ ତାଙ୍କୁ ସଂଘର୍ଷ କରିବାକୁ ପଡୁଥିଲା। ଆଉ ତାଙ୍କ ସଂଘର୍ଷରୁ ଶିଖନ୍ତୁ ଆଉ ନିଜେ ସେ ସଂଘର୍ଷ କରିବା ପାଇଁ ରେଡି ହୁଅନ୍ତୁ ଆଉ ନିଜକୁ ପ୍ରିପେୟାର କରନ୍ତୁ କି ମୁଁ ବି ସଂଘର୍ଷ କରିବି। ଯେତେବେଳେ ପରମ ବ୍ରହ୍ମ ନିଜେ ସଂଘର୍ଷ କରିଛନ୍ତି, ଆମେ କିଏ? ଆମେ ତ ବହୁତ ଛୋଟ ଛୋଟ ଆତ୍ମାର ଟୁକୁଡ଼ା, ଛୋଟ ଗୋଟେ ଡଷ୍ଟ ଭଳିଆ, ଗୋଟେ ଧୂଳି ଭଳିଆ। ପରମାତ୍ମାଙ୍କର ଆମେ ଧୂଳି ଭଳିଆ। ଯୋଉଠି ପରମାତ୍ମା ସଂଘର୍ଷ କଲେ, ସେଠି ଆମେ ବିନା ସଂଘର୍ଷରେ କେମିତି ମୁକ୍ତି ପାଇବୁ? ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ଯଦି କିଛି ଭିନ୍ନ ମତ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଆପଣଙ୍କର ମତ କ'ଣ। ଏଠି ନାନା ମୁନି ନାନା ମତ। ସତ୍ୟର ମାର୍ଗ ଅଲଗା ହେଇପାରେ ଆଉ ବିଚ୍ଛୁରିତ, ସତ୍ୟର ମାର୍ଗ ହେଉଛି ବିଚ୍ଛୁରିତ। ଅନ୍ତତଃ ଗତ୍ୱା ଯୋଉଠି କହିବେ କି ଆମେ ଶେଷରେ ପରମ ବ୍ରହ୍ମଙ୍କ ପାଖକୁ ହିଁ ପହଞ୍ଚିବା। କିନ୍ତୁ ସମସ୍ତଙ୍କର ସତ୍ୟ ଅଲଗା ଥାଏ, ସମସ୍ତଙ୍କର ବୁଝିବା ଶକ୍ତି ଅଲଗା ଥାଏ ଆଉ ସମସ୍ତଙ୍କର ଡେଫିନେସନ ଅଲଗା ଥାଏ। ତେଣୁ ଆପଣଙ୍କ ମତରେ ଯଦି କିଛି ଭିନ୍ନ ମତ ଅଛି, ତାହେଲେ ନିଃସଙ୍କୋଚ ହେଇକି କମେଣ୍ଟ ସେକ୍ସନରେ ଲେଖନ୍ତୁ ଆପଣଙ୍କର ସତ୍ୟ କ'ଣ। ଆଉ ଗୋଟେ କଥା କହିବି କି କମେଣ୍ଟ ସେକ୍ସନରେ ସଜେସନ ଦିଅନ୍ତୁ କି ନେକ୍ସଟ ଭିଡ଼ିଓ କୋଉ ଟପିକରେ ମୁଁ ବନେଇବି।